ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହେଲେ ମନୀଷ ସିସୋଦିଆ। କେବଳ ମନୀଷ ସିସୋଦିଆ ନୁହନ୍ତି, ଆପ୍ର 6 ଜଣ ମନ୍ତ୍ରୀ ଯାଇସାରିଛନ୍ତି ଜେଲ। ଦୁଷ୍କର୍ମ 4 ଡିଗ୍ରୀ ସ୍ତ୍ରୀକୁ ମାରପିଟ କରିବା ଆଦି ମାମଲାରେ ସେମାନେ ଯାଇଛନ୍ତି ଜେଲ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଥା କହି ଓ ନିଜକୁ ଦୁର୍ନୀତି ମୁକ୍ତ ଓ ସାଧୁ ବୋଲି ଦର୍ଶାଇ ଆମ ଆଦମୀ ପାର୍ଟି ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲା। ଅନ୍ନା ହଜାରେଙ୍କ ଭଳି ସାମାଜିକ କାର୍ଯ୍ୟକର୍ତ୍ତାଙ୍କୁ ସାମ୍ନାରେ ରଖି ପ୍ରଥମେ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବା ସହ କେବେ ହେଲେ ରାଜନୀତିରେ ପ୍ରବେଶ କରିବି ନାହିଁ ବୋଲି କହିଥିବା ଆମ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କ ପାର୍ଟିର ବର୍ତ୍ତମାନ ପଞ୍ଜାବ ଓ ଦିଲ୍ଲୀରେ ସରକାର ରହିଛି। ତେବେ ଦୁର୍ନୀତି ଅପରାଧ ଆଦିରୁ ଦୂରରେ ରହିବା ଦାବି କରୁଥିବା ଆମ ଆଦମୀ ପାର୍ଟିର ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ କରିଛି। ମନୀଷ ସିସୋଦିଆ ହିଁ ଆମ ଆଦମୀ ପାର୍ଟିର ପ୍ରଥମ ମନ୍ତ୍ରୀ ଯିଏ ଗିରଫ ହୋଇଛନ୍ତି ତା ନୁହେଁ। ଏହା ପୂର୍ବରୁ ଆପ୍ର 6 ଜଣ ମନ୍ତ୍ରୀ ଜେଲ୍ ଯାଇସାରିଛନ୍ତି। ଏବେ ଆମ ଆଦମୀ ପାର୍ଟିର ଅନ୍ୟ ଯେଉଁ 5 ଜଣ ମନ୍ତ୍ରୀ ଜେଲ୍ ଯାଇଛନ୍ତି ସେ ସମ୍ପର୍କରେ ଏହି ରିପୋର୍ଟରେ ଦେଖିବା। ମନୀଷ ସିସୋଦିଆଙ୍କ ପୂର୍ବରୁ ଦିଲ୍ଲୀ ସରକାରରେ ଜେଲ୍ ବିଭାଗର ମନ୍ତ୍ରୀ ସତ୍ୟେନ୍ଦ୍ର ଜେନ୍ ଜେଲ୍ରେ ଅଛନ୍ତି। ମନି ଲଣ୍ଡ୍ରିଂ ମାମଲାରେ ସିବିଆଇ ଓ ଇଡିର ଯାଞ୍ଚର ସମ୍ମୁଖୀନ ହେବା ପରେ ସେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତାଙ୍କ ନିକଟରୁ 4.81 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଇଡି ଜବତ କରିସାରିଛି। କୋଲକାତାର ଏକ କମ୍ପାନୀ ସହ ଜଡ଼ିତ ବେଆଇନ ନେଣଦେଣ ମାମଲାରେ ସେ ଦୀର୍ଘ ସମୟ ଧରି ଜେଲ୍ରେ ଅଛନ୍ତି। ବାରମ୍ବାର କୋର୍ଟରେ ଆବେଦନ ସତ୍ତ୍ୱେ ତାଙ୍କୁ କୋର୍ଟ ଜାମିନ ଦେଉନାହାନ୍ତି। ଜେଲ୍ ଯାଇଥିବା ଆମ ଆଦମୀ ପାର୍ଟିର ଅନ୍ୟ ଜଣେ ମନ୍ତ୍ରୀ ହେଲେ ସୋମନାଥ ଭାରତୀ। ସେ କେଜରିୱାଲ ସରକାରରେ ଆଇନ ମନ୍ତ୍ରୀ ଥିବାବେଳେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବାର ପ୍ରୟାସ ଓ ମାରପିଟ କରିବା ମାମଲାରେ ଗିରଫ ହୋଇଥିଲେ। ଏହା ବାଦ ଏମ୍ସ ହସ୍ପିଟାଲର ପାଚେରୀ ଭାଙ୍ଗିବାକୁ ଯାଇଥିବା, ଭିଡ଼ର ନେତୃତ୍ୱ କରିବା ଓ ସିକ୍ୟୁରିଟି ଗାର୍ଡକୁ ପଥର ଫିଙ୍ଗିବା ଅଭିଯୋଗରେ ସେ ଜେଲ୍ ଯାଇସାରିଛନ୍ତି। କୋର୍ଟ ତାଙ୍କୁ ଗତ ମାର୍ଚ୍ଚ 2021ରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇ ସାରିଛନ୍ତି। ଜେଲ୍ ଯାଇଥିବା ଆମ ଆଦମୀ ପାର୍ଟିର ଅନ୍ୟ ଜଣେ ମନ୍ତ୍ରୀ ହେଲେ ଜିତେନ୍ଦ୍ର ତୋମର। ସେ ମଧ୍ୟ କେଜରିୱାଲ ସରକାରରେ ଆଇନ ମନ୍ତ୍ରୀ ଥିଲେ। ସେ ଜାଲ୍ ସାର୍ଟିଫିକେଟ୍ ମାମଲାରେ ଜେଲ୍ ଯାଇଥିଲେ। ଆର୍ଟିଆଇର ଆଇନ ଅନୁସାରେ ମିଳିଥିବା ସୂଚନା ଅନୁସାରେ ତାଙ୍କର LLB ଡିଗ୍ରୀ ଜାଲ୍ ଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା ଓ ହାଇକୋର୍ଟ ତାଙ୍କର ନିର୍ବାଚନକୁ ମଧ୍ୟ ରବ୍ଦ କରିଦେଇଥିଲେ। ଆମ ଆଦମୀ ପାର୍ଟି ସରକାରରେ ମନ୍ତ୍ରୀ ରହିସାରିଥିବା ସନ୍ଦୀପ କୁମାର ମଧ୍ୟ ଜେଲ୍ ଯାଇସାରିଛନ୍ତି। ରାସନ କାର୍ଡ କରାଇଦେବା କଥା କହି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ସେ ଜେଲ୍ ଯାଇଥିଲେ। ପୀଡ଼ିତା ଜଣଙ୍କ ଅଭିଯୋଗ କରିଥିଲେ ଯେ ସେ ସନ୍ଦୀପ କୁମାରଙ୍କ ନିକଟକୁ ରାସନ କାର୍ଡ ତିଆରି କରାଇବାକୁ ଯାଇଥିଲେ। ସେତେବେଳେ ତାଙ୍କୁ କୋଲ୍ଡ୍ରିଙ୍କସରେ ନିଶା ମିଶାଇ ତାଙ୍କୁ ପିଆଇ ଦିଆଯାଇଥିଲା। ଏହାପରେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଏକ CD ମଧ୍ୟ ସାମ୍ନାକୁ ଆସିଥିଲା। ସେହିପରି ଜେଲ୍ ଯାଇଥିବା ଆମ ଆଦମୀ ପାର୍ଟିର ଷଷ୍ଠ ମନ୍ତ୍ରୀ ହେଉଛନ୍ତି ବିଜୟ ସିଙ୍ଗଲା। ସେ ଅଧିକାରୀମାନଙ୍କଠାରୁ କମିଶନ ମାଗୁଥିଲେ। ଏହାପରେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ଓ ସେ ଜେଲ୍ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।